ହ୍ୟାଲୋ ହାଏ ନମସ୍ତେ, ଭଲରେ ଅଛନ୍ତି ତ ସମସ୍ତେ? ମୁଁ ଆପଣ ଅକ୍ଷୟ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଏଇଟା ପ୍ରକୃତ ବ୍ଲଗ୍ ନୁହଁ, ଏଇଟା ଗୋଟେ ଭିଡ଼ିଓ, ସ୍ମଲ୍ ଭିଡ଼ିଓ। କାହା ଉପରେ? ଏବେ ଓଡ଼ିଶାରେ ଦୁଇ ଜଣ ଚର୍ଚ୍ଚିତରେ ଅଛନ୍ତି ୟୁଟ୍ୟୁବରେ, ଭୁବନେଶ୍ୱର ମୁଣ୍ଡା, ଟପି ମିଶ୍ର। ତ ଜିନିଷ ହେଉଛି, ଆଜିର ଟପିକ୍ ହେଉଛି ଭୁବନେଶ୍ୱର ମୁଣ୍ଡାଙ୍କୁ ହେଇଛି ଗୁପ୍ତ ରୋଗ। ଗୁପ୍ତ ରୋଗ, ଗୁପ୍ତ ରୋଗ। ପ୍ରକୃତରେ ଏଇଟା ମୁଁ କହୁନି, ଏଇଟା ଆମ ଟପି ଭାଇ କହୁଛନ୍ତି। ଏବେ କିଛି ଦିନ ତଳେ ଆମେ ସମସ୍ତେ ଦେଖିଥିବେ, ଭୁବନେଶ୍ୱର ଭାଇ, ମୁଣ୍ଡା ଭାଇ ଆମର ଟପି ମିଶ୍ରଙ୍କୁ ରୋଷ୍ଟ କରିଥିଲେ। ତ ସେଇ ରୋଷ୍ଟିଂ ଭିଡ଼ିଓର ପୁଣି ରିପ୍ଲାଇଟା ଟପି ଭାଇ ଆମର ଦେବେ ନା ନାଇଁ? ନିହାତି ଦେବେ। ତ ଟପି ଭାଇ ବି ସେମିତି କିଛିଟା ଫଟୋ ଆଉ ସିକ୍ରେଟ ଫଟୋ ଆଉ କିଛି ଭୁବନେଶ୍ୱର ମୁଣ୍ଡାଙ୍କ ବିଷୟରେ କିଛି କହିକି ଲାଷ୍ଟକୁ କହିଦେଲେ ତାଙ୍କ ଗୁପ୍ତ ରୋଗ ହେଇଛି। ଆରେ ଭାଇ, ତାଙ୍କୁ ଗୁପ୍ତ ରୋଗ ହେଲା କି କ'ଣ ହେଲା ସେଇଟା ସିଏ ବୁଝିବେନି। ଭାଇ, ତମର ଅଧିକ ଉଠୁଛି, ମାନେ ମନରେ ବହୁତ ହୁଙ୍କା ଉଠୁଛି ତାଙ୍କର ଜାଣିବା ପାଇଁ। ତ ଆମ ଟପି ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ଦ ଓଡ଼ିଆ କ୍ରିଟିକ୍, ସେଇଥିରେ ଆମର ସେଇ ଭିଡ଼ିଓଟା ଆସିଛି ଭୁବନେଶ୍ୱର ମୁଣ୍ଡାଙ୍କ ଭାଇ ବିଷୟରେ ସେ ଯୋଉ କହିଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ କହୁଛନ୍ତି। ଆମେ କହିବା ତାର ରିପ୍ଲାଏରେ ଯାହା ବି ଆପଣଙ୍କୁ, ଆମକୁ ଯାହା ଠିକ୍ ଲାଗିଲା, ଭୁଲ ଲାଗିଲା, ଆପଣଙ୍କୁ ଜଣେଇବୁ। ଆଉ ଚାଲନ୍ତୁ ଦେଖିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ତପନ ମିଶ୍ର ସ୍ୱାଗତ କରୁଛି ଆମର ନୂଆ ଚ୍ୟାନେଲ start ଦ କରିବି। ଓଡ଼ିଆ କ୍ରିଟିକକୁ। ଯୋଉଠି ନା ସାଇନିଂ ଇନ୍ ନା signing out, only roast, pure roast, no music, no ଡବଡବା, no ଘପଘପା। ଟପି ଭାଇ, ଯୋଉ କହିଲ ସାଇନିଂ ଇନ୍ ସାଇନ୍ ଆଉଟ୍ ତ ଠିକ୍ ଅଛି, ନୋ ଡବଡବା, ନୋ ଘପଘପା, ଘପଘପା। ଆଜି ମୁଁ ଆପଣଙ୍କୁ ଜଣେଇବି ଗୋଟେ ଗୁପ୍ତ ରୋଗୀ ବିଷୟରେ। ଗୁପ୍ତ ରୋଗ କ'ଣ, ଗୁପ୍ତ ରୋଗୀ ଯେତେବେଳେ ଲୋକମାନଙ୍କୁ ଗୁପ୍ତ ରୋଗ ହୁଏ ସେମାନେ କେମିତିକା ବିହେଭ୍ କରନ୍ତି। ଆଉ ଆଜିର ଯୋଉ ଫାଷ୍ଟ ଏପିସୋଡଟା ମୁଁ ଯାହାଙ୍କ ଉପରେ ବନେଇଛି, ସେ ବିଚାରା ଜଣେ ଗୁପ୍ତ ରୋଗୀ। ଗୁପ୍ତ ରୋଗ କ'ଣ, ଗୁପ୍ତ ରୋଗ କାହିଁକି ହୁଏ, କେମିତି ହୁଏ, ହେଲେ କ'ଣ ହବ, ହେଲେ କ'ଣ ହବ, ମୁଁ କହୁନି, ଟପି ଭାଇ ଆମର କହୁଛନ୍ତି। ଯଦି ଆପଣ ଗୁପ୍ତ ରୋଗ ହେଇଛି, ଡାକ୍ତର ପାଖକୁ ଟୋଟାଲି ଯିବେ, ଆମ ଟପି ଭାଇ ପୁରା ଠିକ କରିଦେବେ। ଗୁପ୍ତ ରୋଗ ପୁରା ବାନ୍ଧିକି अगर हम करें तो करें क्या, बोले तो बोले ଆଉ ଗୁପ୍ତ ରୋଗୀ ହେଲେ ଲୋକମାନେ କେମିତି ବିହେଭ୍ କରନ୍ତି, ଆପଣମାନେ ତାର ସବୁ ଜିନିଷ ମୁଁ ଚିଠା ଖୋଲିକି ଆପଣମାନଙ୍କ ସାମ୍ନାରେ ଦେଖେଇଦେବି ଏବଂ ତାର ଜଷ୍ଟିଫିକେସନ ବି ସେଇଟା ଆପଣମାନଙ୍କୁ ମିଳିବ। ତ ତାଙ୍କ ଫଟୋ ମୁଁ ଏମିତି ସ୍ୱାଇପ୍ କଲି। ସେ ଆମର ମହାନ ବ୍ୟକ୍ତିତ୍ୱ, ଭୁବନେଶ୍ୱରର ସବୁଠୁ ଏଜୁକେଟେଡ୍, ଭୁବନେଶ୍ୱର କ'ଣ ପୁରା ଓଡ଼ିଶାରେ ସବୁଠୁ ଏଜୁକେଟେଡ୍, ସବୁଠୁ ସଫିଷ୍ଟିକେଟେଡ୍ ଆଉ ସବୁଠୁ ନାଳୁଆ ଲାଳାଂଶ ଥିବା ରୋଷ୍ଟର ଦ ଭୁବନେଶ୍ୱର ମେଣ୍ଢା। ତ ଗୋଟେ କଥା କୁହ ଟପି ଭାଇ, ତମେ ତ କହିଲ ସେ ଗୁପ୍ତ ରୋଗୀ, ଗୁପ୍ତ ରୋଗୀ ହେଇକି ବି ସେ ଲାଳାଂଶ ରଖିଥିଲେ ନା? ହଁ, ଥିବ, ଆମ ଟପି ଭାଇ ଜାଣିଥିବ। ଟପି ଭାଇଙ୍କର ତ ଲାଳାଂଶ କଣ ଅଛି? ଟୋଟାଲି ଟପି ଭାଇଙ୍କ ଲାଳାଂଶ ନାହିଁ। ସେ ଲେଖିକା ନା ମୋ ଇଏ ହେଲା, ଏଇ ଦେଇଥିଲିନି ଗୋଟେ ତଳୁ ଛିଡେଇକି, ସେଇଟା ସେ ରାଣ୍ଡ ମାନେ ଯେତେବେଳେ ଧର୍ମ ଚର୍ଚ୍ଚା କରିବେ। ସିଏ ଆମର ଟୋଟାଲି ଏ ୱାନ୍ ମୁଣ୍ଡା। ସିଏ ପୁରା ମାନେ କଣ ଏଇଟା କହନ୍ତି ଆମର, ଆଲଫା ନା ସିଗ୍ମା ଆଲଫା ମ୍ୟାନ୍ ପୁରା। ମେଣ୍ଢା ଯିଏ ସମସ୍ତଙ୍କୁ କିଛି ବି କହିବାର ଅଧିକାର ପାଇଛି, କାରଣ ଆଇଟିଆର ରେ ବିଟେକ୍ କରିଛି ଆଉ ଟିସିଏସ୍ ରେ ଜବ୍ କରିଛି, ଯୋଉଟା ସିଏ କହେ। ଆମର ଟପି ଭାଇ କହୁଛନ୍ତି ଭୁବନେଶ୍ୱର ମୁଣ୍ଡା ଭାଇ ଆଇଟିଆର ପଢିଛନ୍ତି, କିନ୍ତୁ ଭୁବନେଶ୍ୱର ମୁଣ୍ଡା ଭାଇ କହୁଛନ୍ତି ମୁଁ ସିବି ରମନରେ ପଢିଛି। ଆମର ଟପି ଭାଇ କହୁଛନ୍ତି ସିଏ ଟିସିଏସ୍ ରେ କାମ କରୁଛନ୍ତି, କିନ୍ତୁ ଭୁବନେଶ୍ୱର ମୁଣ୍ଡା ଭାଇ କହୁଛନ୍ତି ଶଳା ମୁଁ ଟାଟାରେ କାମ କରୁଛି। क्या ये क्या बक रहे हो मादर ସୋ ବାବୁ ଗୋଟେ କ୍ଲିନିକ ଯାଇଥିଲେ। କ୍ଲିନିକର ନାଁ ଅଛି ଆୟୁର ହସ୍ପିଟାଲ, ଭୁବନେଶ୍ୱରରେ। ନମ୍ବର ଫମ୍ବର ସହ ସବୁ ଅଛି ପ୍ରେସକ୍ରିପସନରେ। ବାବୁ ସେଠି ନାଁ ତାଙ୍କର ଲେଖିଛନ୍ତି ଟି ବେହେରା, ଏଜ୍ 29। ଆଉ ବାବୁଙ୍କର ଡିଜିଜ୍ କ'ଣ ଜାଣିଛନ୍ତି? Erectile dysfunction, ED. ଇଡିର ମାନେ ହେଲା ଗୁପ୍ତ ରୋଗୀ। କାହିଁକି ୟାଙ୍କୁ ଗୁପ୍ତ ରୋଗୀ କୁହାଯାଏ? ଦେଖନ୍ତୁ, ରିଲେଟେଡ୍ ଯେହେତୁ ଗୋଟେ ଟାବୁ ଟପିକ, ଇଏ ଗୋଟେ ଶାରୀରିକ ଅକ୍ଷମତା। ତ ଆମ ଟପି ଭାଇ ଗୋଟେ କଥା କହିଛନ୍ତି, ଭୁବନେଶ୍ୱର ମୁଣ୍ଡା ଗୋଟେ କ୍ଲିନିକ ଯାଇଥିଲେ କଣ ତାଙ୍କ ଗୁପ୍ତ ରୋଗ ଦେଖେଇବା ପାଇଁ। କଥା ଏଠି ନୁହଁ କିଏ କୋଉ କ୍ଲିନିକ କୁ ଯାଇଥିଲା, କିଏ କଣ ଯାଇକି ସେଠି ଦେଖେଇଥିଲା କଣ ନାହିଁ। ଆମ ଟପି ଭାଇ ସେଠି ଗୋଟେ ଦେଖେଇଛନ୍ତି, ତାଙ୍କର ଯୋଉ କ୍ଲିନିକ କୁ ଯାଇଥିଲେ ତାଙ୍କର ଗୋଟେ ପ୍ରେସକ୍ରିପସନ ଦେଖେଇଛନ୍ତି। କଥା ଏଇଟା ନୁହଁ କି ଇଏ ଟପି ଭାଇ କେମିତି ଜାଣିଲେ। କଥା ଏଇଟା କି ତାଙ୍କୁ ଏଇ ଜିନିଷଟା ପ୍ରୋଭାଇଡ କିଏ କଲା? କାହିଁକିନା ଗୁପ୍ତ ରୋଗ ଯୋଉମାନେ ଦେଖେଇବାକୁ ଯାଆନ୍ତି, ଯୋଉ କ୍ଲିନିକ କୁ ଦେଖିବାକୁ ଯାଆନ୍ତି, ସେମାନେ ଗୁପ୍ତ ରୋଗଟାକୁ ତମେ ଗୁପ୍ତ ରଖିପାରୁନ। ତମେ ଏଇ ଜିନିଷ ଗୁଡା ସେୟାର କରୁଛ ୟୁଟ୍ୟୁବର ମାନଙ୍କୁ। ୟୁଟ୍ୟୁବର ମାନେ ବି ଏଇ ଜିନିଷ ୟୁଟ୍ୟୁବରେ ସେୟାର କରୁଛନ୍ତି କି ଭାଇ ଦେଖ, ଆକୁ ଗୁପ୍ତ ରୋଗ ହେଇଛି, ଭାଇ ଗୁପ୍ତ ରୋଗ, ଆଗକୁ ଭାଇ ଗୁପ୍ତ ରୋଗ ହେଇଛି, ଆର ଉଠୁନି ଭାଇ। ତାର ନ ଉଠିଲା ତମର କଣ ଗଲା? ମତେ ଗୋଟେ କଥା କହିଲ ଭାଇ, ତମେ କଣ ଯାଇକି ତାକୁ କଣ ତେଲ ପକେଇକି ଟିକେ ଉଠେଇ ଦବ ବୋଧେ ନା? ଏ ଆମର ଟପି ଭାଇ କହିଛନ୍ତି ଆମ ଭିଡିଓରେ କୁଆଡେ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ମେନ୍ ପ୍ରାଇଭେଟ ପାର୍ଟ ଉଠେନି। ମତେ ଗୋଟେ କଥା କୁହ ଟପି ଭାଇ, ବାହା ହେଲେ ଭୁବନେଶ୍ୱର ମୁଣ୍ଡା ଭାଇ ଉଠିଲାନି ତାଙ୍କର, ତମେ କେମିତି ଜାଣିଲ ଉଠୁନି ବୋଲି? ରାତି ଅଧରେ ଟିକେ ବୋଧେ ଯାଇକି ଦେଖୁଥିଲ, ଜଣା ପଡୁଛି। ନହେଲେ ଉଠିବନି ଜଣଙ୍କର, ତମେ କେମିତି ଜାଣିବ? ସେଇଟା ତ ସେ ଆସିକି ତମକୁ କହିବେ ନା, ନାଇଁ ରେ ଭାଇ ମୋର ଉଠୁନି, ତୁ ଉଠେଇ ଦେ ଟିକେ। କଣ ଇଏ ବାଉଁଶ ବୁଦା ଉଠେଇ ଦବ? ବାବୁଙ୍କର ଟି କାଉଣ୍ଟ କେତେ ଜାଣିଛନ୍ତି? ମେଣ୍ଢା ବାବୁଙ୍କର ଟି କାଉଣ୍ଟ 230। ଗୋଟେ ସୁସ୍ଥ ମଣିଷ, ଗୋଟେ ସୁସ୍ଥ ଶାରୀରିକ ସକ୍ଷମ ମଣିଷ ଯିଏ ତା ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରିବ, ଏଟଲିଷ୍ଟ 500 ପ୍ଲସ୍ ଟି କାଉଣ୍ଟ ହେଲେ ଦେଇପାରିବ। ବାବୁଙ୍କର ତ ନୁନୁ ହିଁ ଉଠୁନି, ବାବୁଙ୍କର ତ 230 ଟି କାଉଣ୍ଟ। ଆଉ ଗୋଟେ କଥା ଟପି ଭାଇ କହିଛନ୍ତି ଏଠି କି ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଟି କାଉଣ୍ଟ ହଉଛି 250 ନା କେତେ କହିଛନ୍ତି। ଆଉ ଯଦି ଗୋଟେ ଭଲ ଗୋଟେ ସୁସ୍ଥ ମଣିଷ କୁଆଡେ ଯିଏ ତା ସେକ୍ସୁଆଲ ଲାଇଫରେ ତା ସେକ୍ସୁଆଲ ଲାଇଫରେ ସନ୍ତୁଷ୍ଟି କରିପାରେ, ତାର 500ରୁ ଉର୍ଦ୍ଧ୍ୱ କାଉଣ୍ଟିଂ ହବା କଥା। ମତେ ଗୋଟେ କଥା କହିଲ ଟପି ଭାଇ, ତମର କେତେ କାଉଣ୍ଟ? କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ ତୋ ବାଣ୍ଡ ଆଉ ପେଳକୁ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି। ଟପି ଭାଇ ଦେଖ, ମୁଁ ତମଠୁ ବୟସରେ ବହୁତ ଛୋଟ, କିନ୍ତୁ ଗୋଟେ କଥା କହିବି, ତମେ ଯାହା କରୁଛ ପୁରା ଭାଇ ଭୁଲ, ପୁରା ପିଲାଳିଆମି ଜିନିଷ। କାହାର କ'ଣ ପ୍ରାଇଭେଟ ଲାଇଫ, କାହାର କ'ଣ ହେଲା, କାହାର ପ୍ରାଇଭେଟ ପାର୍ଟ ଉଠୁଛି କି ନାହିଁ, ତାକୁ ଆଣି ପ୍ରେସକ୍ରିପସନ ଆଣି ତାକୁ ୟୁଟ୍ୟୁବ ସୋସିଆଲ ମିଡ଼ିଆରେ ଅପଲୋଡ କରି ତାର କ'ଣ କ'ଣ ମେଡିସିନ ଖାଉଛି ସେ ଦେଖେଇ ତାକୁ ମାନେ ବଦନାମ କରିବା ପାଇଁ ଆପଣ ଯୋଉ ସବୁ ଜିନିଷ ତାର ପଢୁଛନ୍ତି ବିଟ୍ ବାଇ ବିଟ୍, ତାର ଏମିତି ସନ୍ତୁଷ୍ଟି କରିପାରୁନି, ସେମିତି ସନ୍ତୁଷ୍ଟି କରିପାରୁନି, ସେକ୍ସୁଆଲ ଲାଇଫରେ ଭଲ ନାହିଁ, ଫ୍ରଷ୍ଟ୍ରେଟେଡ ରହୁଛି, ଇଏ ରହୁଛି, ଏଇ ଜିନିଷଟା ପୁରା ଭୁଲ ଭାଇ। ଆଜି ଯଦି ଆପଣ ତା ଜାଗାରେ ଥାନ୍ତେ, ସିଏ ଯଦି ଆପଣଙ୍କର ଏଇ ଚିଠାଟା ଆଣିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାନ୍ତା, ଆପଣଙ୍କୁ କେମିତି ଲାଗିଥାନ୍ତା? ପ୍ରେସକ୍ରିପସନଟା ଦେଖିଦେଲା ପରେ ନା, ଆପଣ ବିଶ୍ୱାସ କରିବେନି, ମୋ ଆଖି ଲୁହ ଛଳ ଛଳ ହେଇଗଲା। ମୁଁ କହିଲି ବିଚାରା। ଟପି ଭାଇ ଆମର ଏଠି ଗୋଟେ ବଢିଆ କଥା କହିଲେ ଆଜ୍ଞା। ପ୍ରେସକ୍ରିପସନ ଦେଖିଲା ପରେ ଟପି ଭାଇ କୁଆଡେ ଆଖିରୁ ଛଳ ଛଳ ହେଇକି ତାଙ୍କର ମାନେ ଲୁହ ଧାର ଧାର ହେଇକି ବୋହିଗଲା। ସତରେ ଟପି ଭାଇ, ସତରେ ଆଖିରୁ ବୋହିଲା ନା ଆଉ କୋଉଠୁ ବୋହିଗଲା ବା ପ୍ରେସକ୍ରିପସନ ଦେଖିକି? ଟପି ଭାଇ ତତେ ମୁଁ କେତେ କହିଛି ଗଞ୍ଜେଇ ଟାଣ ନା, ଗଞ୍ଜେଇ ଟାଣ ନା, ବସିକି ହୁକ୍କା ପିଇ ନା। ମୁଁ ବହୁତ ଥର ଭିଡିଓରେ କହିଛି, ତୁ ମୋ କଥା ମାନିଲୁନି। ଏଇ ଗଞ୍ଜେଇ ପିଇ ପିଇ ତୋର ଏଇଠି ଗୋଟେ ଟପି ଭାଇ ଆମର ବଢିଆ କଥା କହିଲେ, ଗଞ୍ଜେଇ ଖାଆନ୍ତୁନି, ହୁକ୍କା ପିଅନ୍ତୁନି। ଆପଣଙ୍କର ଏଇ ସିମ୍ବଲଟା ଟପି ଭାଇ କରିଛନ୍ତି, ମୁଁ ଜାଣିନି ଏଇ ସିମ୍ବଲଟା କଣ। ତୋର ତୋର ପ୍ରାଇଭେଟ ପାର୍ଟ ଆପଣଙ୍କର ଉଠିବନି ଗଞ୍ଜେଇ ଖାଇଲେ ୟା ହୁକ୍କା ପିଇଲେ। ଠିକ କଥା ଟପି ଭାଇ ଯୋଉଟା କହିଲ, ବଢିଆ କଥା କହିଲ। କିନ୍ତୁ କିଛି ଦିନ ତଳେ ଯେତେବେଳେ ଉଦିତ ଭାଇଙ୍କର ଆସିଥିଲା ଗୋଟେ ଗଞ୍ଜେଇ ଉପରେ ଗୀତ, ତାକୁ ସମସ୍ତେ ରୋଷ୍ଟ ମାରିଥିଲେ, ଆପଣ ଯାଇକି ସେଇ ଗୀତକୁ ସପୋର୍ଟ କରିଛନ୍ତି କି? ବାଲେଶ୍ୱରର ଗୋଟେ ପିଲା ଉଦିତ, ସିଏ ବିଚାରା ଗୋଟେ ବସ୍ତିରୁ ବାହାରିକି ସମାଜର ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଟ୍ରାଏ କରୁଛି, ହାତ ଗୋଡ଼ ମାରୁଛି। ତ ତାକୁ ଆଗରୁ ରୋଷ୍ଟ କରୁଥିଲୁ ଏଣୁ ତେଣୁ କହିକି, ସେ ଗୋଟେ ଗୀତ କରିଛି, ତାକୁ ତା ଦେହରେ ବି ତୁ ରୋଷ୍ଟ କଲୁ ବା ତାକୁ ଡିଫେମ୍ କରୁଛୁ। କି ନା ଭାଇ, ଆମର ଗୋଟେ ବାଲେଶ୍ୱର ଟୋକା ସେ କରିଛି ଏମିତିଆ ଗୀତ, କିଛି ହେଇପାରିବନି। ଆମେ ତ ପୁରା କହୁଛୁ ସେ ଗୀତଟା ଓନ୍ଲି କେବଳ ଛପରି ମାନଙ୍କ ପାଇଁ ହେଇଛି, କେବଳ ଓନ୍ଲି ଛପରି ମାନଙ୍କ ପାଇଁ ହେଇଛି, କେବଳ ଗଞ୍ଜେଇ ଉପରେ ହିଁ ହେଇଛି ଭାଇ। ଶିବଙ୍କ ଉପରେ ହେଇଛି କୋଉଠି ଟପି? କୋଉଠି ହେଇଛି? ତମେ ନିଜେ ଏଠି କହୁଛ ଗଞ୍ଜେଇ ପିଇଲେ ଏହା ହବନି, ଟୁ ହେଇଯିବ, ସେଇଠି କହୁଛ ଭାଇ ରେଡି ଆମ ବାଲେଶ୍ୱର ଟୋକା ଗଞ୍ଜେଇ କଣ ଇଏ ବୁଝିଲ ଟପି ଭାଇ? ଦି ପଟିଆ କଥା ତମର। ମୁଁ ଲାଳେଇ ଥିବାର ସ୍କ୍ରିନସଟ୍। ଖାଲି ଗୋଟେ କଥା ବୁଝିପାରିଲିନି, ତୋର ଉଠୁନି, ରାତି 3:30ରେ ତୁ ଝିଅ ମାନଙ୍କୁ ମେସେଜ କଣ ପାଇଁ କରୁ? ଏଇଠି ଗୋଟେ ଟପି ଭାଇ ଆମର କହିଲେ କି ଭୁବନେଶ୍ୱର ମୁଣ୍ଡା ଭାଇ କୁଆଡେ ରାତି 3:30 ଝିଅମାନଙ୍କୁ ମେସେଜ କରୁଛନ୍ତି। ତ ମତେ ଗୋଟେ କଥା କୁହ ଟପି, ଏବେ କହିଲ ଯେ ତାଙ୍କର ଉଠୁନି, ଟୁ ହେଇଯାଉଛି, ତାଙ୍କ ଟି କାଉଣ୍ଟ କମ୍ ଅଛି, ତାଙ୍କର ସେଇ କୌଣସି ମେଡିସିନ ଖାଉଛନ୍ତି ଉଠେଇବାକୁ। ତ ମତେ ଗୋଟେ କଥା କୁହ, ଯୋଉ ମଣିଷର ଉଠୁନି, ଯୋଉ ମଣିଷର ଠିଆ ହଉନି କି ଯାହା ବି ହଉନି, ପ୍ରାଇଭେଟ ପାର୍ଟ ଚାଲୁନି, ସେ ମଣିଷ ରାତି 3:30 କାହିଁ କୋଉ ଝିଅମାନଙ୍କୁ ମେସେଜ କରିବ? ଉଠୁଛି ବୋଲି ତ ମେସେଜ କରୁଛି ଭାଇ, ନ ଉଠିଥିଲେ ମେସେଜ କାହିଁ କରିଥାନ୍ତା? डिप्रेशन। ଟପି, ନିଜ କଥାରେ ଏବେ ନିଜେ ଫସୁଛ ତମେ। ମତେ ଗୋଟେ କଥା କୁହ, ଯୋଉ ମଣିଷର ଉଠୁନି ତା ଆଗରେ ତମେ ଗୋଟେ ଲଙ୍ଗଳା କରି ଗୋଟେ ଝିଅକୁ ଠିଆ କରିଦିଅ, ଡ୍ରେସ ପ୍ୟାଣ୍ଟ ପିନ୍ଧେଇକି ଠିଆ କରିଦିଅ, ୱାନ୍ ପିସ୍ ପିନ୍ଧେଇକି ଠିଆ କରିଦିଅ, ଗୋଟେ ଘୁଷୁରୀ ଠିଆ କରିଦିଅ, ଗୋଟେ ଲାଷ୍ଟ ବୁକ୍ ଠିଆ କରିଦିଅ, କଣ ତାର ଫରକ କଣ ପଡିବ? ତା ତ ଉଠୁନି ନା ଭାଇ। ସେ କେବେ ବି ଚାହିଁବନି ବାହାର ଲୋକଙ୍କୁ ଦେଖେଇବାକୁ ନା ସେ ଜିନିଷଟା କି ନା ଭାଇ ମୋର ଉଠୁନି। ସେ ସବୁବେଳେ ଲୁଚେଇବାକୁ ଚାହିଁବ। ତ ସେ କୌଣସି ଝିଅ ମାନଙ୍କ ସାଙ୍ଗେ କଥା ହବନି। ଆଉ ଯଦି ରାତି 3:30 ସେ ମେସେଜ କରୁଛି ଝିଅ ମାନଙ୍କୁ, ତାହେଲେ ତ ତାର ଉଠୁଛି। ଆପଣ ତାହେଲେ ମିଛ କହୁଛନ୍ତି, ତାର ଉଠୁଛି ବୋଲି ସେ ମେସେଜ କରୁଛି। ମୋର 22 ପର୍ଯ୍ୟନ୍ତ ମୋ ପାଖରେ ଚାରି ପାଞ୍ଚଟି ଓୟୋ ଥିଲା। ମୁଁ ଓୟୋ ହାଉସ୍ କରିଥିଲି ଏବଂ କ'ଣ କହିବି ୟାର, ଆପଣମାନେ ବୁଝି ଯାଆନ୍ତୁ। ଏ ବାବୁ, ମୋର ଗୋଟେ ରୁମ୍ ନମ୍ବର 103 ଅଛି। ସେ 103 ରୁମ୍ ନମ୍ବରରେ ଏଙ୍କର ଗୋଟେ କାହାଣୀ ହେଇଥିଲା। ହଁ, ଆମର ଟପି ଭାଇ ଆଉ ଗୋଟେ କଥା କହିଲେ ଏଇଠି କି ସିଏ କୁଆଡେ ଗୋଟେ ଓୟୋ, ଚାରି ପାଞ୍ଚଟା ଓୟୋର ମାଲିକ ଥିଲେ। ଚାରି ପାଞ୍ଚଟା ଓୟୋର ମାଲିକ ଥିଲ ଭାଇ, ବଢିଆ କଥା। ସେଇଠି କୁଆଡେ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଯାଉଥିଲେ ଝିଅ ନେଇକି। ଠିକ ଅଛି, ସିଏ କଣ ଝିଅ ନେଇକି ଯାଉଥିଲେ? ଅବଭିୟସଲି ଭାଇ, ଆପଣ ଓୟୋ ଖୋଲିଛନ୍ତି, ଝିଅ ନେଇକି ସେ ଯିବେ। ଏକରେ କହୁଛନ୍ତି ତାଙ୍କର ଉଠୁ ନଥିଲା କୁଆଡେ, ତଥାପି ସେ ଆପଣ ଓୟୋ ନେଇକି ଯାଉଥିଲେ। ମତେ କୁହନ୍ତୁ, ତାଙ୍କ ତ ଉଠୁ ନଥିଲା, ସେ ଓୟୋ ନେଇକି କଣ ଲୁଡୁ ଖେଳୁଥିଲେ ଝିଅମାନଙ୍କ ସହିତ? ଓୟୋରେ ନେଇକି, ହଁ ଆସ ଲୁଡୁ ଲୁଡୁ ପାଲି ଖେଳିବା। ଆଉ ଗୋଟେ କଥା, ଆପଣ କହୁଛନ୍ତି ସେ ଓୟୋ ନେଇକି ଆସିଥିଲେ, ଆପଣ ଓୟୋ ଖୋଲିଥିଲେ କଣ ପାଇଁ? ଓୟୋ ଭିତରେ ସମସ୍ତେ ଭଜନ କୀର୍ତ୍ତନ କରିବେ ଯାଇକି ନା? ଓୟୋ ଭିତରେ ତ ଭଜନ କୀର୍ତ୍ତନ ହୁଏ। ଟପି କଣ ଓୟୋ ଭିତରେ ଆଉ କଣ ହୁଏ କି? ତମେ ଓୟୋ ଖୋଲିଥିଲ ଭଜନ କୀର୍ତ୍ତନ କରିବ, ଆଉଳାରେ ଆମ ଭୁବନେଶ୍ୱର ମୁଣ୍ଡା ହେଇ ତମ ଓୟୋକୁ ପଳେଇଛନ୍ତି। ହ୍ୟାସ୍, ତାଙ୍କ ଭୁଲ ଭାଇ, ତମର ଟୋଟାଲି ଭୁଲ ନାହିଁ। ତମେ ଓୟୋ ଖୋଲିଛ ଭଜନ କୀର୍ତ୍ତନ କରିବ, ସେ ଜାଣିନାହାନ୍ତି। କହିବା କଥା ନା, ମେସେଜ କରିବା କଥା ନା ଆଗରୁ। ଆଉ ଗୋଟେ କଥା ତତେ ମେଣ୍ଢା କହୁଛି ଶୁଣ। 100, ଯେହେତୁ ମୁଁ ଓୟୋର ମାଲିକ, ତ 103 ପାଖରୁ ନେଇକି ଯୋଉ ଯୋଉ କାହାଣୀ ଯୋଉଠି ଯୋଉଠି ତୋର, ମାନେ because now she is your, ତ ସେଇ ଯୋଉ ଫଟୋ ମଟୋ ସବୁ ଅଛି, ସେଗୁଡ଼ା ସବୁ ମୋ ପାଖରେ ଅଛି। ଟିକେ ଟିକେ ଟିକେ, ଟପି ଏଇଠି ଗୋଟେ କଥା କହିଲେ, ସେ ପାଞ୍ଚ ପାଞ୍ଚଟା ଓୟୋର ମାଲିକ ତ ଥିଲେ, କିନ୍ତୁ ସେ 103 ରୁମ୍ର କ'ଣ ଭିଡ଼ିଓ ଫଟୋ ରଖିଛନ୍ତି ଭାଇଙ୍କର, ଭୁବନେଶ୍ୱର ମୁଣ୍ଡା ଭାଇଙ୍କର। ମୁଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କୁ ଛାଡ଼ିଦେଲି, ଇଏ ଭାଇ ପାଞ୍ଚଟା ଓୟୋର ମାଲିକ ଥିଲେ, ମାଲିକ ଥାଇକି ଫଟୋ ଭିଡ଼ିଓ ରଖୁଥିଲ। ତମ ଓୟୋରେ ମାନେ ସେଫ୍ଟି ବୋଲି କିଛି ଜିନିଷ ନଥିଲା। ତମେ ଫଟୋ ବି ରଖୁଥିଲ, ଲୋକଙ୍କର ସର୍ଭିସ ବି ଦଉଥିଲ, ଫଟୋ ବି ରଖୁଥିଲ, ଭିଡ଼ିଓ ବି ରଖୁଥିଲ, ସେଇ ଭିଡ଼ିଓକୁ ପ୍ରୋଭାଇଡ ବି କରୁଥିବ ଭାଇ ତମେ। अभी मैं गाली नहीं दे सकता। नहीं, गाली नहीं देना। फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए। ଭାଇ, ତମକୁ ତ ଆଗ ଧରିବା କଥା ପୋଲିସ, ତାକୁ ଆଗ ନ ଧରି ତମକୁ ଆଗ ଧରିବା କଥା। ଭାଇ, ତମେ ଏଇ କାମ ବି କରୁଥିଲ? କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ, ତୋ ବାଣ୍ଡ ଆଉ ପେଳକୁ କାଟି କିମା କରି ବୁଲା କୁକୁରଙ୍କୁ ଦେବି, ଆଉ ଅଧା ତୋରି ପାଟିରେ ପୁରେଇ ଦେବି। କଣ ଭାଇ, ଇଆଡେ ସନାତନୀ, ଇଆଡେ ତୁନି ତୁନି। ଅଛି 280, ମାନେ ପୁରା ଏଇ ଏମିତି ବାଙ୍କୁଲା ବାଡି, କିଛି ହବନି। ଲାଷ୍ଟକୁ ଆମ ଟପି ଭାଇ କହିଲେ କି ତାର ଟି କାଉଣ୍ଟ 200, 200 ମାନେ ତାର ପୁରା ବାଙ୍କୁଲା ବାଡି। ଭାଇ, ଟପି ଭାଇ, ଗୋଟେ କଥା କୁହ, ବାଙ୍କୁଲା ବାଡି ହେଲେ ତମେ କଣ ଧରିକି ବୁଢା କାଳରେ ତାର ଇଏଟାକୁ ଚାଲିବ ନା କଣ? ବାଙ୍କୁଲା ବାଡି କଣ? ବାଙ୍କୁଲା ବାଡି ତାକୁ ଧରିକି ଚାଲିବ? ଭୁବନେଶ୍ୱର ମୁଣ୍ଡା ଭାଇ, ତ ମୁଁ କହୁଛି ତମେ ଟିକେ କାଟିକି ଦେଇଦବ ଟପି ଭାଇକି ଆମର। ସେ ବୁଢା ହେଲେ ତମେ ଆଉ ବାଙ୍କୁଲା ବାଡି କିଣିବାକୁ ପଡିବ, ତମଟା ଧରିକି ଚାଲିବେ। ଆରେ ଭାଇ, ଯୋଉ ଟପି ମିଶ୍ର ଭାଇ, ତମେ ଦିନେ କହୁଥିଲ ନିଜେ ଟପି ଭାଇ କି ରୋଷ୍ଟର ମାନେ ଏମିତି ସେମିତି ସେମିତି ସେମିତି। ମୁଁ ଖାଲି ଏଇଥିପାଇଁ ଭିଡ଼ିଓ କଲି ଭାଇ, ଜେନୁଇନଲି କହୁଛି, ତମ ଭିଡ଼ିଓ ମୁଁ ଦିନେ ଦେଖିଥିଲି, ତମେ ନିଜେ କହିଥିଲ କି ରୋଷ୍ଟର ମାନେ ପରର ଗୋଡ଼ ଭିଡ଼ନ୍ତି, ଏମିତି ଶୋଧାଶୋଧି କରିକି ଆଗକୁ ଯାଆନ୍ତି, ଏମିତି ଫେକ୍ ଜିନିଷ ଦେଖେଇକି ରୋଷ୍ଟିଂ କରନ୍ତି। ଆଜି ତମେ ଭାଇ କଣ କରୁଛ? ତମେ ଆଜି କ'ଣ ଦେଖେଇକି ରୋଷ୍ଟିଂ କରିଛ ମତେ କୁହ। ଏଇ ଗୁପ୍ତ ରୋଗ, ଭୁବନେଶ୍ୱର ଭାଇ, ମୁଣ୍ଡା ଭାଇଙ୍କୁ ଗୁପ୍ତ ରୋଗ ହେଇଛି, ଏଇ ଜିନିଷ ଟପିକ, ଏଇଟା ଗୋଟେ ଟପିକ, ତମେ ଏଇଟା ରୋଷ୍ଟିଂ କଲ। ଭାଇ, ଏଇଠି ତମର କୌଣସି ରୋଷ୍ଟିଂ ଦେଖା ହିଁ ଯାଉନାହିଁ। ଏଠି ଖାଲି अगर हम करें तो करें क्या, बोल ଏଇଟା ଦେଖା ହଉଛି ଯେ ତମେ ଏନି ହାଉ କିଛି ବି କରିକି ସେ ଲୋକକୁ ଖାଲି ବେଜତି କରୁଛ। ଭାଇ, ସେଟା ତା ପର୍ସନାଲ ଲାଇଫ, ତମେ ତାକୁ ପୁରା ଆଣିକି ସୋସିଆଲ ମିଡିଆରେ ବିକି ଦେଲଣି। ଆଉ ରହିଲା ଓୟୋ, ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଆଉ ଆମ ଦର୍ଶକ ବନ୍ଧୁ ମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସବସ୍କ୍ରାଇବର ମାନଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ, ଯୋଉ ଓୟୋକୁ ଯାଉଛ, ଯୋଉ ହୋଟେଲ ୟୁଜ୍ କରୁଛ, ଦୟାକରି ଫାଷ୍ଟ ତାକୁ ସେଫ୍ଟି ଚେକ୍ ପାଇଁ ନିଜେ ଚେକ୍ କରିବ, ସେଠି କ୍ୟାମେରା ଲାଗିଛି ନା ନାହିଁ। କାହିଁକିନା ଏଠି ନିଜେ ଟପି ମିଶ୍ର କହୁଛନ୍ତି କି ତାଙ୍କ ଓୟୋରେ, 5ଟା ଓୟୋରେ ସେ ତାଙ୍କ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ଫଟୋ ଭିଡ଼ିଓ ରଖିଛନ୍ତି, କିଛି ବି କରିଛନ୍ତି। ଏଇଟା ଭୁବନେଶ୍ୱର ମୁଣ୍ଡା ଭାଇଙ୍କର, ସେ ସିନା ଏବେ ବାହାରିଲା ବୋଲି କହିଦେଲେ ପାଟିରୁ, କିନ୍ତୁ ଏଇଟା ସତ କଥା ଭାଇ। ସବୁ ଓୟୋ, ସବୁ ହୋଟେଲରେ ଏଇ ଜିନିଷ ଚାଲିଛି। ଦୟାକରି ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ବି ଆପଣ କିଛି ପର୍ସନାଲ ରିଜନ ପାଇଁ ଯାଉଛନ୍ତି, ଫାଷ୍ଟ ସେଫ୍ଟି ଚେକ୍ କରନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।